ଏଭଳି କାମ ନାରେ ଚାଲିଛି ହରିଲୁଟ କାମ ତ ହେଉଛି କିନ୍ତୁ ଚାଲି ପାରୁନାହିଁ ବେଶୀ ଦିନ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କନ୍ଦାଚୁଆଁ ଗ୍ରାମରେ ଏ ଗାଁରେ ନିର୍ମାଣ ହୋଇଥିଲା ବସୁଧା ଟାଙ୍କି ଯାହାର ବର୍ତ୍ତମାନ ସ୍ଥିତି କହିଲେ ନ ସରେ କିଛି ଦିନ ତଳେ ନିର୍ମାଣ ଏହି ବସୁଧା ଟାଙ୍କି ଏବେ ଅଚଳ ହୋଇପଡ଼ିଛି ଏହାକୁ ସମସ୍ତେ ଦେଖୁଥିଲେ ସତ କିନ୍ତୁ କେହି ମୁହଁ ଖୋଲୁନଥିଲେ ହେଲେ ସେହି ବାଟ ଦେଇ ଯାଉଥିବା ଆମ ପ୍ରତିନିଧି ଦୁର୍ନୀତି ଦେଖି ଚୁପ୍ ନ ରହି ସମସ୍ତ ଦୃଶ୍ୟକୁ କ୍ୟାମେରାରେ କଏଦ କରିଥିଲେ ଟିକେ ନଜର ପକାନ୍ତୁ ଏହି କଏଦ ହୋଇଥିବା ଦୃଶ୍ୟ ଉପରେ ଦେଖିଲେ ତ ଦୁର୍ନୀତି କିପରି କରାଯାଉଛି ଏ ସମ୍ପର୍କରେ ବୁଝିବା ପାଇଁ ଆମ ପ୍ରତିନିଧି ପହଞ୍ଚି ଯାଇଥିଲେ ଆର୍ ଡବ୍ଲ୍ୟୁଏସ୍ଏସ୍ ନିକଟରେ ଟିକେ ଶୁଣନ୍ତୁ ତାଙ୍କ କଥା ସାର୍ ଆପଣଙ୍କ ପରିଚୟ ସାର୍ ଯେଉଁ କନ୍ଦା ଚୁଆଁରେ ପାଣି ଟିଙ୍କି ହେଇଥିଲା ବସୁଧା ଯୋଜନାରେ ଏଇଟା କେବେ ତିଆରି ହେଇଥିଲା ସାର୍ ଏଇଟା 2017-18 ହେଇଥାଇପାରେ ଯେହେତୁ ପୁରୁଣା କାମ ମୁଁ ଟିକେ ତା ବିଷୟରେ ଜାଣିନି ଆମର ଯିଏ ହେଇଥିଲେ ତାଙ୍କୁ ପଚାରିଲେ ଜଣାପଡ଼ିବ ସାର୍ ବସୁଧା ଟାଙ୍କିରେ ଯେଉଁ ତିଆରି ହେଉଛି ଏଇଟା କେତେ ଟଙ୍କା ବ୍ୟୟ ହେଉଛି ସାର୍ ଏ ଟାଙ୍କି ପାଇଁ ଆମର ଟାଙ୍କି ଅନୁସାରେ କ୍ୟାପାସିଟି ଅନୁସାରେ ସେଇଟା ଏଇଟା ରହୁଛି ତ ସେଇଟା କେତେ ଥିଲା ସେଇଟା ମୁଁ ଜାଣିନି ସାର୍ ଯେଉଁ କନ୍ଦା ଚୁଆଁର ଟାଙ୍କିଟା କେତେ ଦିନ ଚାଲିଥିଲା ସାର୍ ଏ ବିଷୟରେ କ'ଣ କହିବେ ମୁଁ ଆସିବା ପରେ ମୁଁ ତ ନୂଆରେ ଆସିଛି ଆସିବା ପରେ ମୋତେ ଖବର ମିଳିଲା ସେଇଟା 2-3 ମାସ ଚାଲିଥିଲା ତାପରେ ମଝିରେ କ'ଣ ସୋର୍ସ ପ୍ରୋବ୍ଲେମ୍ ହେଲା କହିକି ସେଇଟା ବନ୍ଦ ଅଛି ତାପରେ ସେଥିପାଇଁ ସେଇଟା ଏବେ ରେଟ୍ରୋଫିଟିଂରେ କାମ ଚାଲିଛି ସାର୍ ଯେଉଁ ପ୍ରତିବର୍ଷ ମେଣ୍ଟେନାନ୍ସ ପାଇଁ ଆସୁଛି ରଙ୍ଗ ମରା ହେଉଛି ତ ଯେଉଁ ଟାଙ୍କି ସବୁ ଅଚଳ ଅଛି ସେଠି ରଙ୍ଗ ମରା ଯାଉଛି କେମିତି ଯେତେବେଳେ ଚାଲିଥିଲା ସେତେବେଳେ ସେ ଟାଇମ୍ରେ ହିଁ ରଙ୍ଗ ମାରିଥିବେ ସାର୍ ଯେଉଁ କନ୍ଦା ଚୁଆ ଟାଙ୍କିଟା ଗଲା ବର୍ଷ ମଧ୍ୟ ରଙ୍ଗ କରାହେଇଛି ତ ମେଣ୍ଟେନାନ୍ସ ବାବଦକୁ କେତେ ଖର୍ଚ୍ଚ ହେଉଛି ସାର୍ ପ୍ରତିବର୍ଷ ମେଣ୍ଟେନାନ୍ସ ରଙ୍ଗ ମରାକୁ ଆମର ମିନିମମ୍ ସେ 50,000 ଖଣ୍ଡେ ରହିବ ଟାଙ୍କି ଆଉ କ'ଣ ଖର୍ଚ୍ଚଟା ସାର୍ ଯେଉଁ ଟାଙ୍କି ଅଚଳ ହେଇଛି ସେଇଟା ରଙ୍ଗ ମରା ଏମିତି କିଛି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି କି ସାର୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଏବେ ତ ଅଛି ପ୍ରତ୍ୟେକ ଯେଉଁ ଟାଙ୍କି ଆଉ ଆମର ପମ୍ପ ହାଉସ୍ ଅଛି କଲର୍ ମରା ହେବ ବାକି ରିପେୟାର ବି ରହୁଛି ସାର୍ କିନ୍ତୁ ଲୋକ ଯେଉଁ ଟାଙ୍କି ୟୁଜ୍ କରିପାରୁନାହାନ୍ତି ସେଇଟା ରଙ୍ଗ ମାରିକି ମାନେ ବିଲ୍ କରୁଛନ୍ତି ଏ ବିଷୟରେ କ'ଣ କହିବେ ସେଇଟା ତ ନିହାତି ଫାଷ୍ଟ ରିପେୟାର କରିକି ତାପରେ ରଙ୍ଗ ମାରିବା କଥା ଯଦି ସେମିତି କିଛି ତ୍ରୁଟି ରହିଛି ତ ଆମେ ସାଙ୍ଗେ ସାଙ୍ଗେ ରେକ୍ଟିଫାଇ କରିବୁ ସାର୍ ରାଇଘର ବ୍ଲକରେ ସମ୍ପୂର୍ଣ୍ଣ ଅଚଳ ହୋଇଥିବା ବସୁଧା ଟାଙ୍କି କେତେଟା ଅଛି ସାର୍ ସମ୍ପୂର୍ଣ୍ଣ ଅଚଳ ମୁଁ ଜାଣିବାରେ 3 ଅଛି ଗୋଟେ ଆମର ହେଇଗଲା ଖାଡ଼େଙ୍ଗା କୁସୁମପୁର ଆଉ ଯେଉଁ ଆପଣଙ୍କର କହୁଛନ୍ତି ଖୁଡ଼ୁକୁ ସାର୍ କନ୍ଦାଚୁଆଁ ଯେଉଁ ଟାଙ୍କିଟା ଆପଣ ଜାଣିଛନ୍ତି କି ନାହିଁ ଯେ ସେଇଟା ଅଚଳ ଅଛି ନା ଚାଲିଛି କନ୍ଦାଚୁଆଁ ଟାଙ୍କି ଏବେ ଅଚଳ ଅଛି ସେଇଟା ସେଥିପାଇଁ ତାର ରେଟ୍ରୋଫିଟିଂ କାମ ଚାଲିଛି ଶୁଣିଲେ ତ ଆର୍ ଡବ୍ଲ୍ୟୁଏସ୍ଏସ୍ର କାର୍ଯ୍ୟରତ ଯନ୍ତ୍ରୀ କପିଳେନ୍ଦ୍ର କାଲଙ୍କୁ ପଚାରିବାରୁ ସେ କ'ଣ କହିଥିଲେ ସେ କହିଛନ୍ତି ମୁଁ ଆସିବା ପୂର୍ବରୁ ଏ ପାଣି ଟାଙ୍କି ତିଆରି ହୋଇଥିଲା ଯିଏ ଏଠି ପୂର୍ବରୁ କାର୍ଯ୍ୟରତ ଥିଲେ ମୁଁ ତାଙ୍କୁ ପଚାରିଲେ ସବୁ ଜଣାପଡ଼ିବ ତେବେ ସୂଚନା ମୁତାବକ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ବସୁଧା ଯୋଜନାରେ 70,000 ଲିଟର କ୍ଷମତା ବିଶିଷ୍ଟ ପାନୀୟ ଜଳ ଟାଙ୍କି କରାଯାଇଥିଲା ରକ୍ଷଣାବେକ୍ଷଣ ଅଭାବରୁ ପ୍ରକଳ୍ପଟି 1 ମାସ ପରେ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି ବସୁଧା ଯୋଜନା ମାଧ୍ୟମରେ ଲୋକମାନଙ୍କ ଘରକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଟାଙ୍କି କରାଯାଇଥିଲା ହେଲେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ପାନୀୟ ଜଳ ପ୍ରକଳ୍ପ ମରାମତି ନ ହୋଇ ଯନ୍ତ୍ରାଂଶଗୁଡ଼ିକ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି କିନ୍ତୁ ଦୁଃଖର ବିଷୟ ସମ୍ପୂର୍ଣ୍ଣ ଅଚଳ ହୋଇଥିବା ପାଣି ଟାଙ୍କିକୁ କିଭଳି ପ୍ରତିବର୍ଷ ରଙ୍ଗ କରି ସରକାରୀ ଅର୍ଥ ଆତ୍ମସାତ କରାଯାଉଛି ଯାହାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି 5-6 ସାଲ ହୋଇଯିବେ ବୋର୍ଲା ବନାତେ କଲର ମାରିଦେତେ ଯାତେ ଯାତେ ଇହାଁ ତ ପାନି ନିହାଏ କାହିଁ ନିହାଏ କୁଆ ପାନି ଲାନ୍ଥନ ପିଥ ଟାଙ୍କି କାହା ଚାଲତି ବନାଲେ ମେ ଗଲା ଚାଲେ କା ଚାଲତେ ଇହାଁ ଆଇକି କଲର ମାରିଦେତେ ଯାତେ ଯାତେ କୁଆ ମାନକେ ଆନ୍ଥନ ଗିଞ୍ଜାର ଗିଞ୍ଜାର କେ ଆଉ ପିଥ କା ଜର ମୁଣ୍ଡ ହୋଇଲେ ଗଲା କାଏ ତ କରବୋ ଲାନ୍ଥନ ପିଥନ ପାନି କା ତ ମାରଥନ ସେପଟେ ଏଭଳି କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି ମାର ପାନି କେ ସୁବିଧା ଜଗା ଅଛି କାମ ସାମନେ ସାମନେ କୁଆ ହଏ ତିହା ତିହା ଯେକର ଘର କୁଆ ହଏ ତିହା ଯାଇ ଯାଇ ପିଥାନ ଆମ ତ ଯେ ହନସ ନେ ପିଥାନ ସେ କୁଆ ପାନି ଚାଲିଥାଏ ଆମର କେ ନି ଚାଲି ସେ ଆଜ୍ଞା ଆମର ଆମ ତେ ପାନି ଚେ ନି ଖାଏ ହାନି ପାନି ଆବ ଦିଖଥେ ଆବ ରୁଆ ପେ ଦିଖଥେ ଅତକି ଚେଲ ଦେଖଥାନ କା ଛି କ୍ରିଷ୍ଣ ମର କାମଗଣ୍ଡ ମୋର ଗାଁ ହେଇଛି କନ୍ଦାଚୁଆଁ ଆମର ପଞ୍ଚାୟତ ଖୁଡ଼ୁକ ଜିଲ୍ଲା ନବରଙ୍ଗପୁର ଆମ ଗାଁରେ ଟାଙ୍କି ତିଆରି ହେଇଛି 2016 ଆହୁରି ପାଣି ତ ବିଲକୁଲ ଆମର ଗାଁର ଲୋକମାନେ ଖାଉନାହାନ୍ତି ନା ଗଧାଉ ନାହିଁ ନା କିଛି ନାହିଁ
मासे डेढ़ मासे पानी चढ़ला तापर बंधक बंद हो गला आउरी से ऊपर वाला मन आसंती सब वर्ष कलर करछंती आउरी पानी केबे छाड़ू नांती। तबे खबर प्रसारण पर देखिबा को बाकी रहिला जे ए दुर्नीति उपरे प्रशासनिक अधिकारी की पदक्षेप लेउछंती। लक्ष लक्ष टंका आत्मसात हेउतिबा बेले एहा उपरे किभले प्रशासन दृष्टि पडु नाही। तबे यार सठिक तदंत करा जाय पदक्षेप निया गले सठिक कार्य होई परिबो बोले ग्रामवासी मत प्रकाश देइछंती। रायघररु ललित सुनानी का रिपोर्ट, रिपोर्टर्स टुडे।